ଓଡ଼ିଆ ଗପ ଅଛି। ଅସଲି ବନ୍ଧୁ। ଗୋଟିଏ ଜଙ୍ଗଲରେ ଏକ ମୂଷା ଏବଂ ଏକ କାଉ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ଦିନେ ସେମାନେ ଜଙ୍ଗଲ ବୁଲୁଥିବା ସମୟରେ ଏକ ହରିଣକୁ ଦେଖିଲେ। ହରିଣଟି ବହୁତ ଭୟଭୀତ ଦେଖାଯାଉଥିଲା, କାରଣ ଜଣେ ଶିକାରୀ ତାର ପିଛା କରୁଥିଲା। ମୂଷା ଏବଂ କାଉ ହରିଣକୁ ସାହାଯ୍ୟ କଲେ ଏବଂ ତିନିଜଣଯାକ ସାଙ୍ଗ ହୋଇଗଲେ। କିଛି ଦିନ ପରେ, ଦୁର୍ଭାଗ୍ୟବଶତଃ, ହରିଣଟି ଶିକାରୀର ଜାଲରେ ଛନ୍ଦି ହୋଇଗଲା। ସାହାଯ୍ୟର ହାତ। କାଉଟି ଉପରୁ ଏହା ଦେଖିପାରିଲା ଏବଂ ତୁରନ୍ତ ଆସି ମୂଷାକୁ ଖବର ଦେଲା। ମୂଷା ବିଳମ୍ବ ନକରି ସେଠାରେ ପହଞ୍ଚିଲା ଏବଂ ନିଜର ଧାରୁଆ ଦାନ୍ତରେ ଜାଲଟିକୁ କାଟିବାକୁ ଲାଗିଲା। ଠିକ୍ ସେତିକିବେଳେ ଶିକାରୀ ସେଠାକୁ ଆସୁଥିବାର ଦେଖାଗଲା। କାଉ ଉଡ଼ିଯାଇ ଗଛ ଉପରେ ବସିଲା। ମୂଷା ଜାଲ କାଟି ସାରି ତୁରନ୍ତ ଏକ ଗାତ ଭିତରେ ଲୁଚିଗଲା। ହରିଣ ଜାଲରୁ ମୁକ୍ତ ହୋଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଶିକାରୀ ପହଞ୍ଚିବା ବେଳକୁ ଜାଲଟି କଟା ହୋଇଥିଲା ଏବଂ ହରିଣ ସେଠାରୁ ଯାଇସାରିଥିଲା। ଶିକାରୀ ଖାଲି ହାତରେ ଫେରିଗଲା। ତିନି ବନ୍ଧୁ ପୁଣି ଏକାଠି ହେଲେ ଏବଂ ପରସ୍ପରକୁ ଧନ୍ୟ